ଜୟ ଜଗନ୍ନାଥ ପିଲାମାନେ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି, ଯେଉଁଟାକି ଉତ୍କଳ ଦିବସ। ଆମ ସବୁ ଓଡ଼ିଆ ମାନଙ୍କର ଦିନ। କାହିଁକି ଆମେ ଉତ୍କଳ ଦିବସ ପାଳିଥାଉ, କେବେ ଓଡ଼ିଶା ଗୋଟେ ରାଜ୍ୟ ଭାବରେ ବିଭକ୍ତ ହୋଇଥିଲା, ସେ ବିଷୟରେ ଜାଣିବା। ଚାଲ ପିଲାମାନେ, ଉତ୍କଳର ପୁରୁଣା ନାମ ସବୁ ତମେ ଜାଣିଥିବ ପିଲାମାନେ। କ'ଣ? କଳିଙ୍ଗ, ଉଡ୍ର। ଉଡ୍ର ଶବ୍ଦରୁ ଓଡ଼ିଆ ଭାଷାଟା ଆମର ଆସିଛି। ବର୍ତ୍ତମାନ ଓଡ଼ିଶାରେ ପ୍ରଥମେ ଥିଲା ଉଡ୍ର, କଳିଙ୍ଗ, ତାପରେ ହେଲା ଉତ୍କଳ, ତାପରେ ଓରିଶା, ତାପରେ ଏବେ ଓଡ଼ିଶାରେ ସିଏ ପରିଣତ ହେଇଛି। ଏହା ପାଇଁ ବହୁତ ଆମର ଯେଉଁମାନେ ରହିଛନ୍ତି ଦେଶ ସେବକ, ଯେମିତି ଫକୀରମୋହନ ସେନାପତି ହେଲେ, ଗୋପବନ୍ଧୁ ଦାସ ହେଲେ, ମଧୁସୂଦନ ଦାସ ହେଲେ, ଏମାନେ ଆମ ପାଇଁ ଏତେ କରିଛନ୍ତି, ଯାହାକି ଆମ ଓଡ଼ିଶା ରାଜ୍ୟ ବିଭକ୍ତ ଗଠନ କରିବାରେ ସାହାଯ୍ୟ କରୁଛନ୍ତି। ଓଡ଼ିଆ ଗୋଟେ ଭାଷା ବୋଲି କେହି ଜାଣିନଥାନ୍ତି। ଆଦିବାସୀ ସଂଖ୍ୟା ଅଧିକ ରହିଥିବା ବିଶିଷ୍ଟ ରାଜ୍ୟ ଇଏ। ଓଡ଼ିଆ ଶବ୍ଦର ଏତେ ପୁରା ବିଶ୍ୱରେ ଏତେ ନଥିଲା, କି ଆମ ଦେଶ ନିଜ ଭାରତ ଦେଶରେ ବି ଏତେ ପ୍ରାଧାନ୍ୟ ନଥିଲା। ଏହିମାନଙ୍କ ଯୋଗୁଁ ଫକୀରମୋହନ ସେନାପତି କୁହନ୍ତୁ, କି ମଧୁସୂଦନ ଦାସ କୁହନ୍ତୁ, କି ଗୋପବନ୍ଧୁ ଦାସ କୁହନ୍ତୁ, ଏମାନଙ୍କର ଓଡ଼ିଆରେ ଯେଉଁ ପ୍ରାଚେଷ୍ଟ୍ୟ, ସେମାନେ ଯେଉଁ ପ୍ରଣୟତା ଦେଇଛନ୍ତି, ତାହା ପାଇଁ ଆମର ଓଡ଼ିଆ ପାଇଁ ଆମେ ଆଜି ଗର୍ବିତ। ତେଣୁ ଏପ୍ରିଲ 1, 1936 ମସିହାରେ ଓଡ଼ିଆ ଭାଷା ଭାବରେ ପ୍ରଥମ ରାଜ୍ୟ ଭାବରେ ବିଭକ୍ତ ହୋଇଥିଲା ଆମର ଓଡ଼ିଶା ରାଜ୍ୟ। ସେବେଠୁ ଆମେ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଇଏ ଥିଲା ଆମ ଉତ୍କଳ ଦିବସ ବିଷୟରେ ବା ଓଡ଼ିଶାର ରାଜ୍ୟର ସୃଷ୍ଟି ବିଷୟରେ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବ, ସେୟାର କରିବ। ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ।